ଆଜି ପବିତ୍ର ମକର ସଂକ୍ରାନ୍ତି। ଦୀର୍ଘ 2 ବର୍ଷ ପରେ ମକର 84 ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଗତକାଲି ବାପଘରୁ ଶ୍ରୀମନ୍ଦିର ଲେଉଟିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ବିଭିନ୍ନ ମଠବାଡ଼ି ଓ ପୁରପଲ୍ଲୀରେ ପାଳିତ ହୋଇଛି ବନ୍ଧୁତର ପର୍ବ ମକର ସଂକ୍ରାନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଅନ୍ୟତମ। ସବୁଠି ଉତ୍ସବର ମାହୋଲ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଦେବଙ୍କର ଆରମ୍ଭ ହୋଇଥାଏ ଉତ୍ତରାୟଣ ଗତି। ଏହି ଉତ୍ତରାୟଣ ସମୟରେ ଧୀରେ ଧୀରେ ଗରମ ଅନୁଭୂତ ହୋଇଥାଏ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ପର୍ବ ହୋଇଥିବା ବେଳେ ଶ୍ରୀମନ୍ଦିରରେ ପାଳିତ ହେଉଛି ମକର ବେଢ଼ା। ଏହି ଅବସରରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ ତୁଳସୀରେ ମାଳଚୂଳ ସହ 6 ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଗତକାଲି ରାତିରୁ ଆଲାମଚଣ୍ଡୀ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ମକର ଚାଉଳ ଭୋଗ ପାଇଁ ଶ୍ରୀମନ୍ଦିରକୁ ମକର ତାଡ଼ ଯୋଗାଇ ଦିଆଯାଇଛି। ସେପଟେ ଚୁନରା ସେବାୟତଙ୍କ ପକ୍ଷରୁ ଅଁଳା ବେଢ଼ା ଉପରେ ଗେରୁ ରଙ୍ଗରେ ରାମାନନ୍ଦୀ ଚିତା ଅଙ୍କନ ସହ ନୀଳଚକ୍ର ମାଜଣା ହୋଇଛି। ଆଜି ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଆଜି ଉତ୍ତରାୟଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହି ଉତ୍ତରାୟଣ ପର୍ବକୁ ଆଧାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମକର ସଂକ୍ରାନ୍ତିର ବିଶେଷ ପର୍ବ ନୀତି ଅନୁଷ୍ଠିତ ହୋଇଥାଏ। ଘରେ ଘରେ ମଠ ବାଡ଼ି ଦେବତା ମନ୍ଦିର ସବୁଠି ଏ ମକର ସଂକ୍ରାନ୍ତିର ଅବସରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମକର 84 ବେଶ ମକର ସଂକ୍ରାନ୍ତି ଲୋକେ ବେଢ଼ା ଏବଂ ମକର ଭୋଗ ଲାଗି ମହାପ୍ରଭୁ ଆନନ୍ଦିତ ହେବେ। ସକଳ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ସ୍ୱରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆଜିର ଏହି ପବିତ୍ର ଦିବସରେ ଦୀର୍ଘ 2 ବର୍ଷର କରୋନା କଟକଣା ହଟିବା ପରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ସାନ୍ନିଧ୍ୟ ନେବା ସହ ଅମୃତ ତୁଲ୍ୟ ମକର ଚାଉଳ ପ୍ରସାଦ ପାଇଛନ୍ତି। ସେପଟେ ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ଆଜି ସୁସ୍ୱାଦୁ ମକର ଚାଉଳ ପ୍ରସ୍ତୁତ କରି ତାକୁ ଭୋଗ କରିବା ପରେ ବନ୍ଧୁ ପରିଜନଙ୍କୁ ବଣ୍ଟନ କରାଯିବାର ପରମ୍ପରା ରହିଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ପହିଲି ଭୋଗ ମକର ସଂକ୍ରାନ୍ତି ଦିନଠାରୁ ହିଁ ବନ୍ଦ ହୋଇଥାଏ, କାରଣ ମା ଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତିଠାରୁ ନିଜ ବାପ ଘରକୁ ଯାଇଥିବାରୁ ମା ବିମଳା ନିଜ ପୁତ୍ର ପାଇଁ ବଡ଼ି ଭୋରରୁ ପହିଲି ଭୋଗ ପ୍ରସ୍ତୁତ କରୁଥିଲେ। ଆଉ ଏବେ ଲକ୍ଷ୍ମୀ ସାନ୍ତାଣୀ ଗତକାଲି ବାପଘରୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଆଜିଠାରୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ହାତରନ୍ଧା ଖାଇବାର ବିଧି ରହିଛି। ଖାଲି ଶ୍ରୀମନ୍ଦିର ନୁହେଁ, ମଠବାଡ଼ିରୁ ଆରମ୍ଭ କରି ପୁରପଲ୍ଲୀରେ ମକର ଚାଉଳ ଭୋଗ କରି ସ୍ନେହ ଓ ବନ୍ଧୁତ୍ୱର ପର୍ବ ପାଳନ କରାଯାଇଛି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ହେଉଛି ଉତ୍ତରାୟଣ ଯାତ୍ରା, ଯେଉଁଟାକି ଆଜିଠାରୁ ଆରମ୍ଭ। ସୂର୍ଯ୍ୟଙ୍କର ଧନୁରାଶିରୁ ମକର ରାଶିକୁ ପ୍ରବେଶ ହେବ ଏବଂ ମହାଲକ୍ଷ୍ମୀ ଯେହେତୁ ପିତ୍ରାଳୟ ଯାଇଥିଲେ ସିଏ ପୁନର୍ବାର ପୁଣି ମହାପ୍ରଭୁଙ୍କ ନିକଟକୁ ଫେରି ଆସିଛନ୍ତି। ତେଣୁ ଆଜିର ଦିବସରେ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୋଇକିଛି, ଏକ ମାସ ଧରି ବାଜା ବାଜି ନଥିଲା, ଆଜି ବାଜା ବାଜିକରି ଦ୍ୱାର ଉନ୍ମୁକ୍ତ ହୋଇଛନ୍ତି। ଆଜି ଜଗନ୍ନାଥଙ୍କର ବେଶ, ଏହି ମକର ବେଶରେ ଆମେ ଆନନ୍ଦ ଅନୁଭବ କରିବା ପାଇଁ ସସ୍ତ୍ରୀକ ଆସିଛୁ। ତେଣୁକରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ଯେଉଁ ଆନନ୍ଦ, ସେ ଆନନ୍ଦ ଯିଏ ଅନୁଭବ କରିବ ସିଏ ହିଁ ଜାଣିପାରିବ, ତା ଛଡ଼ା ଅନ୍ୟ ବ୍ୟକ୍ତି କେହି ହେଲେ ଜାଣିପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖିଲେ ଏତେ ଆନନ୍ଦ ଲାଗୁଛି, ଆଖିରୁ ଝରି ଲୁହ ଝରି ଯାଉଛି। ତେଣୁକରି ଜଗନ୍ନାଥଙ୍କ ମହିମା ମୁଁ କିଛି କହିପାରିବିନି, ବର୍ଣ୍ଣନା କରିହେବ ନାହିଁ। ଜଗନ୍ନାଥ ଜଗତର ନାଥ, ଜୟ ଜଗନ୍ନାଥ। ଆମେ ଭାରି ଦୁଃଖିତ, ଦୁଃଖ ପ୍ରକାଶ କରୁଛୁ ଯେ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ଥିଲା, ଆମେ ଦର୍ଶନ କରିପାରୁନଥିଲୁ। ତେଣୁକରି ଆଜି ମକର ସଂକ୍ରାନ୍ତି ସୁଯୋଗ ମିଳିଛି, ଆମେ ସବୁ ସାଙ୍ଗସାଥି ମିଶି ଆମ ମନ୍ଦିର ଦର୍ଶନ କରିବୁ। ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ଦର୍ଶନ ପରେ ଭକ୍ତ ମନରେ ନବନୂତନତ୍ୱ ଭାବ ଜାଗ୍ରତ ହୁଏ ବୋଲି ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।